ସସ୍ମିତା ପ୍ରଧାନ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ଆଜି ଦେଖାଇବି ମିକ୍ସ ତଡ଼କା ରେସିପି। ଦେଖନ୍ତୁ କେମିତି ହେଉଛି ମିକ୍ସ ତଡ଼କା ଆଜି ବନେଇବା। ମିକ୍ସ ତଡ଼କା ବନେଇବା ପାଇଁ ଦରକାର ମିକ୍ସ ଡାଲି, କଟା ପିଆଜ, କଞ୍ଚା ଲଙ୍କା, ଅଦା ଛେଚା, ରସୁଣ ଛେଚା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା, ଗୋଟା ଜିରା। ତଡ଼କାକୁ ଘଣ୍ଟେ ଆଗରୁ ଗରମ ପାଣିରେ ବତୁରେଇ ଦିଆ ହେଇଥିଲା, ଏବେ ତାକୁ ସିଝା ହେବ। ଏବେ କିଛି ପାଣି ଦେବା, ତାପରେ ଲୁଣ ଗୋଟେ ଚାମଚ ଦେବା, ଛୋଟ ଚାମଚରେ ଗୋଟେ ଚାମଚ। ହଳଦୀ ହାଫ ଚାମଚ, ଚାରିଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇବା। ଡାଲି ଚାରିଟା ସିଟି ଆସିଗଲା, ଡାଲି ସିଝିଛି କି ନାହିଁ ଦେଖିନେବା। ଡାଲି ସିଝିଯାଇଛି, ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସୋରିଷ ତେଲ 2 ଚାମଚ ଦେବା, ତେଲ ଗରମ ହେଇ ଗଲାଣି, ଏବେ ଜିରା ଦେବା, ଏବେ ଆମେ ଫାଷ୍ଟ ପିଆଜ ଦେବା, ତାପରେ ରସୁଣ ଦେବା, ତାପରେ ଅଦା ଦେବା, ତାପରେ ଲଙ୍କା ଦେବା, ଭଲ କରି ଭାଜି ନେବା। ଏବେ ପିଆଜ ଲାଲ ହେଇଗଲାଣି, ଏବେ ସବୁ ଗୁଣ୍ଡ ମସଲା ଦେବା, ଗରମ ମସଲା, ଜିରା ପାଉଡର 1 ଚାମଚ, ଗୋଲମରିଚ ଗୁଣ୍ଡ 1/2 ଚାମଚ, ତାକୁ ଟିକେ ଭାଜି ଦେବା। ଏବେ ସିଝିଥିବା ଡାଲିକୁ ଛୁଙ୍କରେ ଦେଇଦେବା, ଡାଲି ଟିକେ ବେଶୀ ମୋଟା ହେଇଯାଇଛି, ଆଉ ଟିକେ ପାଣି ମିଶେଇ ଦେବା। ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ କସୁରୀ ମେଥି ଅଳ୍ପ ପକେଇଦେବା ତା ଉପରେ, ତଡ଼କା ପ୍ରସ୍ତୁତ ହେଇଗଲା। ତଡ଼କା ପ୍ରସ୍ତୁତ ହେଇଯାଇଛି, ଏବେ ଏହାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ତଡ଼କା ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।